দিদি চট্ট ধরতেই ବାୟାଣୀ କିଛି ଦେଖୁନି ବାୟାଣୀ କା ଭିଡ଼ିଓ କରିବି ମୋ ବାୟାଣୀ କଥାଟା ହସେଇଲା କାହିଁ ଆସୁଥିଲି ଏଟା ଛିଟିକି ବୋଧେ ବାଣ କିଏଟା ମୁଁ କରୁଛି ଦିଟା ହିଁ କରୁଛି ସାଇଜରେ କର ତମେ ବାହାର ହଁ ଆଉ କୋଠି କାଇଁ ସେ କୋଠି ପଳେଇଲା ଆଉ হবে না লিচু মারা নাই ଏପଟରେ ତମେ ଖେଳ ମୁଁ ଯିବି ଯଦି ହବ 11:30 ହେଇଯିବ ଘରେ ଯାଇ ପହଞ୍ଚିକି ଇଏ କରିବି ଠିକ୍ ଟାଇମ୍ରେ ତା ଭିତରେ କି ମୁଣ୍ଡ ये बड़ी
ଦେଉନା ଜୁମ୍ କଲେ ଫାଟୁଛି। ଖାଲି ଚକଲେଟ୍ ଖାଲି ଚକଲେଟ୍। ଗେଟ୍ ସାମ୍ନାରେ ଏଠି ରାବଣ ସାମ୍ନାରେ ଛିଡ଼ା ହେଇଛି। ଆଗକୁ ଆସୁନ। ନାଇଁ ସେ ଦେଖୁ ତ ଝିଅ କାନ୍ଦିଲା ମାନେ ଡାକିବ ନା ପଳେଇଛନ୍ତି ବୋଲି ନା। ଦୌଡ଼ି ନିଆ ନାଇଁ ଦେଉ ରାବଣ ଖାଇଯିବ। ନାଇଁ ହସିବନି ଏଇନା ହସିବ ଏ ରାବଣର ପାଟି ନାହିଁ, ସେ ହସି ପାରିବ। ସେମିତି ପୋଡ଼ିଯିବ। ହଁ ପୋଡ଼ିଯିବ। ଏ ବାଣ ଫୁଟା ସଇଲେ।